ମନସ୍ୱୀ ନାୟକ, ପିହୁର ମା। 6 ବର୍ଷ ପୁରିକି ଆଜିକୁ 7 ବର୍ଷ ଚାଲିଲା। ମୁଁ କେତେ ସଂଘର୍ଷ କରିଛି। ବିଜେଡି ସରକାର ଟାଇମରେ ମତେ ପୋଲିସ ଡିପାର୍ଟମେଣ୍ଟ ମତେ ଯେତିକି ହଇରାଣ ହରକତ କରିଛନ୍ତି, ଯଦି ବି ଆଜି ମୁଁ ନ୍ୟାୟରୁ ବଞ୍ଚିତ ରହିଛି, କେବଳ ପୋଲିସ ଡିପାର୍ଟମେଣ୍ଟ ପାଇଁ। ନିରଞ୍ଜନ ଶବର, ସଞ୍ଜୀବ ଥାଟୋଇ, ଏଇମାନେ ହିଁ ମତେ ସହଯୋଗ ସେତେବେଳେ କଲେ ନେଇ। ଓଲଟି କେସଟାକୁ ମୁଁ 9 ତାରିଖରେ ଏଫଆଇଆର ଦେଲି, 14 ତାରିଖରେ ଏଫଆଇଆର ଦର୍ଜ କଲେ। 4 ମାସ ଟୋଟାଲି ମୋ କଥା ଶୁଣିଲେ ନେଇ। ବାରମ୍ବାର ଏସପି ଅଫିସ, କଲେକ୍ଟର ଅଫିସ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ଯେତେବେଳେ ମିଡିଆରେ ପ୍ରସାରିତ ହେଲା, ସେତେବେଳେ ଶିଶୁ କମିଶନର ପାଖରୁ ଆରମ୍ଭ କରି ନେତା ମନ୍ତ୍ରୀ ମାନେ ସମସ୍ତେ ଆସିଲେ, ମିଛ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ବିଜେଡି ସରକାର ସମୟରେ ମତେ ନ୍ୟାୟ ବଦଳରେ ମେଣ୍ଟାଲି ଟର୍ଚର କଲେ, ହଇରାଣ ହରକତ କଲେ। ନୂତନ ସରକାର ମଧ୍ୟ ଆସିଲେ। ନୂତନ ସରକାରଙ୍କୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟ କଲି। ସେ ବି ମଧ୍ୟ ମତେ ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବେ ବୋଲି। କିନ୍ତୁ 2 ବର୍ଷ ପୁରିଗଲା, 3 ବର୍ଷ ଚାଲିଲା ନୂତନ ସରକାରଙ୍କୁ, କିନ୍ତୁ କୌଣସି ତଦନ୍ତ ଆଜି ପର୍ଯ୍ୟନ୍ତ ହେଲାନି। ମୋ ଝିଅର କେସ୍ ରିଓପନ ହେଇପାରିଲା ନାହିଁ। ମୋ ଝିଅ କେସ୍ ଆସିକି 7 ବର୍ଷ ଚାଲିଲା। ମୁଁ କୋଉ ପରିସ୍ଥିତିରେ ଅଛି ମୋ ଛୁଆ ଲାଗି, କେବଳ ମୁଁ ଜାଣିଛି। ମୁଁ 6 ବର୍ଷ ପୂର୍ବରୁ। ଆଜ୍ଞା, ଆଜିକୁ 6 ବର୍ଷ ପୁରିଗଲା, 7 ବର୍ଷ ଚାଲିଲା। 7 ବର୍ଷ ଭିତରେ ମୁଁ କେତେ ଏ ସରକାରରୁ ସେ ସରକାର ଦୌଡ଼ିଛି, ବହୁତ ଦୌଡ଼ିଛି, କିନ୍ତୁ କେହି ଶୁଣିବାର ନାହିଁ। ଯେହେତୁ 1.5 ମାସ ହେଇଗଲାଣି, ମତେ CW ର ସେ ଚେୟାରମ୍ୟାନ ଯିଏ ଅଛନ୍ତି ଦିବ୍ୟ ଭାଇ, ସେ ବି ମୋ ସହିତ ଯୋଗାଯୋଗ କରିକି ଆମର ମାନ୍ୟବର ସାଂସଦଙ୍କ ସହିତ ସାକ୍ଷାତ କରେଇଛନ୍ତି। ସେ ବି ମଧ୍ୟ ମତେ ପ୍ରତିଶ୍ରୁତି ଦେଲେ, କହିଲେ ପୂର୍ବ ସରକାରଙ୍କ ଦ୍ଵାରା ଯାହା ହେଇଥିଲା, ଆମେ ଏବେ ଧ୍ୟାନ ଦେଇକି ଆମେ ପିହୁକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବୁ। ତ ମୁଁ 1.5 ମାସ ଯେହେତୁ ହେଇଗଲାଣି, ସାରଙ୍କର ବୋଧେ ଭୁଲି ଯାଇଥିବି କି କଣ କରିଥିବି। ମୁଁ ଆପଣଙ୍କ ଜରିଆରୁ ଜଣଉଛି କି ମତେ ସହଯୋଗ କରନ୍ତୁ କି ମୁଁ ଯୋଉ ଆଶା ବିଶ୍ୱାସ ନେଇକି ଆପଣଙ୍କ ପାଖକୁ ଯାଇଥିଲି, ମତେ ମୋ ଛୁଆ ଯଦି ପ୍ରପର ୱେରେ ଏଇଟା ତଦନ୍ତ ହବ, ମୋ ପିଲା ମୋ ପାଖରେ ଆସିକି ପହଞ୍ଚିବ। ଆଉ ଏଟାରେ ଯୋଉ ପୋଲିସ ଅଧିକାରୀ ମାନେ ଅବହେଳା କରିଥିଲେ ମୋ ଝିଅ କେସକୁ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆଜ୍ଞା, ମୁଁ ମଧ୍ୟ ଦେଖା କରିଥିଲି ଯୋଉ ଦିନ କଲେକ୍ଟରଙ୍କ ଅଫିସରେ, ସେ ମ୍ୟାଡାମ ମତେ କହିଲେ କି ଖୁବ ଶୀଘ୍ର, ବବିତା ମ୍ୟାଡାମ ମତେ କହିଲେ, ଖୁବ ଶୀଘ୍ର ଏଟାକୁ ଖୁସି ଖବର ଆପଣ ପାଇବେ। କିନ୍ତୁ ବର୍ଷଟେ ବିତିଗଲା, ଖୁସି ଖବରର ମୁଁ କିଛି ଜାଣିପାରିଲିନି ଆଉ ମୋ ଝିଅ କେସ୍ ବି ରିଓପନ ବି ହେଇପାରିଲା ନାହିଁ। ଆଜ୍ଞା, ମୁଁ ଚାହୁଁଛି ଉଚ୍ଚସ୍ତରୀୟ ତଦନ୍ତ ହଉ, ଯିଏ ଆସାମୀ ଦଣ୍ଡ ପାଉ, ମୋ ଛୁଆଟା ମୋ କୋଳକୁ ଫେରି ଆସୁ।